କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶ ପୁତଳିକା ଦାହ। ମୃତାଙ୍କ ଡବଲ ମର୍ଡର ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ସ୍ୱାଭିମାନ ମଞ୍ଚ ପକ୍ଷରୁ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଓ ଗିରଫ ଦାବିରେ ଅନେକ ଜାଗାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶ ପୁତଳିକା ଦାହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ବ୍ୟକ୍ତି ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହି ବିକ୍ଷୋଭରେ ସ୍ୱାଭିମାନ ସଂଘ କର୍ମୀ ବିରାଟ ଶୋଭାଯାତ୍ରାରେ ଆସି ଉପସ୍ଥିତ ରହି ବିଭିନ୍ନ ନାରା ଦେଉଥିବା ଦେଖିବାକୁ ମିଳିଛି। କଟକ ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକ, ରିପୋର୍ଟ ଓଡ଼ିଶା ହାଲଚାଲ।